नमस्कार भाई और बंधु मैंने हमें जाऊँ आज रॉटरडम रथयात्रा देखा आमर आज नेदरलैंड्स रथयात्रा रॉटरडम रे टिके लेट ऑर्गेनाइज हुए ये कि मोर फर्स्ट टाइम संबित जा आगुरी से गत वर्ष जाइली सेकेंड टाइम जा देखा कौन हो जहाँ भी हम आपको देखेबू आम आईटी आरेजमेंट कमी रथ कमी चलू खाइबा प्लान कौन अच्छी इंडियन फूड कौन कौन मिलूँ तो नेदरलैंड्स में जदि कई ओडिया लोक आसती आराम से देखिपर आदि इच्छा एंजय भी करें रॉटरडम ब्लैक स्टेशन रो जाऊ रथयात्रा जो देखा रॉटरडम सेंट्रम पाखे रथयात्रा दुई सप्ताह पर बहुत जगह विभिन्न तारीख रे करा हुए तो रथयात्रा एक्चुअली इस्कॉन ऑर्गेनाइज कर मतलब तो भोक है दि जन को आगे खाइबू रथयात्रा पलै आस रथयात्रा जो होती रथटा से छोट रथ कि मोर जहाँ मन अच्छे गतर गत वर्ष स्कूटर टाणा होता है सैड देखते डच लोक मैंने भी पूरा वेशभूषार मानने जो समस्ते आसती हिंदू ओडिया किसी बोल ना समस्त आस खाई जाती मत लगे ये बहुत डच लोक भी अच्छा जो मैंने पूरा ब्राह्मण बेस पिंधिक पूरा ठिया रथ टाणिया मत खाली देखार अच्छे रथ सतरे टणा होना केमती कौन हो क्या मोर जहाँ मन अच्छे गतर गत रथ को स्कूटर में चला तो एथर किसी नुआ आ कि आधुनिक उपाय कराई कि कमी कौन देखा एबे आम गुटे भोक लगला तो कौ बाटे खाद्यर व्यवस्था करा जाओ आ तापर आम देखे कौन देखे पार
ସୁଇଟ୍ ପଟାଟୋ ନା ସୁଇଟ୍ ପଟାଟୋ ଅଛି ଖାଇବାରେ ବ୍ୟସ୍ତ ଆମ ଭାଇ ବହୁତ ଭୋକ ହେଉଛୁ ମାନେ ଇଣ୍ଡିଆ ଇଏ ବରା ଭଳିଆ ନାହିଁ ବଟ୍ ତଥାପି ଭଲ ଲାଗୁଛି ଭୋକରେ ଏଇଟା ବରା ଏଇଟା ହେଲା ଟମାଟୋ ଚଟନି ଆଉ ଏଇଟା ହେଲା ରାଗ ଲାଗୁଛି ଆଳୁ କ'ଣ ଗୋଟେ କହିଲେ ଆଳୁ ଆଳୁ ଚକଟା ଭଳିଆ ହେଇଛି ରାଗ ଲାଗୁଛି କିନ୍ତୁ ରାଗ ବି ଲାଗୁଛି ହଁ ବଢ଼ିଆ ହେଇଛି ଏ ରାମ ରାମ ଏସବୁ କପିରାଇଟ୍ ଲାଗିବନି ତ ସେଇପାଇଁ ତ କହୁଛି ଭାଗବାନ ଏକାଳେ ପଠେଇବ ଯଦି କବିଳ ଲାଗିଲେ ଆଜି ଏଲାଉ କରୁ ପଇସା ରଟରଡ୍ୟାମରେ ଆକ୍ଚୁଆଲି ବହୁତ ଭଲ ଖାଇବାକୁ ମିଳେ ଇଣ୍ଡିଆନ୍ ଫୁଡ଼୍ ବି ବହୁତ ଭଲ ମିଳେ ଏଇଠି କିନ୍ତୁ ଟିକେ ଏକ୍ସପେନ୍ସିଭ୍ ମାନେ ବେଶୀ ଇଣ୍ଡିଆନ୍ ଫୁଡ଼୍ ନେଦରଲ୍ୟାଣ୍ଡସ୍ରେ ସବୁଠି କିନ୍ତୁ ନର୍ମାଲି ଦେଖିଲେ ଭଲ ମିଳେ ଏଇଟା ରାଗ ଅଛି ଟମାଟୋ ଚଟନିଟା ବହୁତ ରାଗ ଲାଗୁଛି ଗୋଟେ ବରା କିଣିଲେ 2 ୟୁରୋ ଆମେ 3 ଆଣିଲେ 3 5 ୟୁରୋ 5 ୟୁରୋ ମାନେ ଏବେ ଇଣ୍ଡିଆନ୍ କରେନ୍ସିରେ କେତେ ହେବ ମାନେ ସେମିତି କାଲକୁଲେଟ୍ କରିବା ସେମିତି ଗଣିବା କଥା ନୁହେଁ ବଟ୍ 400 ଟଙ୍କାରେ 3 ବରା କ'ଣ ହେଲା ଫଟୋ ମାରିବି ନା ଭିଡ଼ିଓ ଲୋକଟା ମେନ୍ ଚଲଉଛି ନା ଭାଇ ଆମର ପ୍ରଥମ ନଉଛନ୍ତି ଆଜି କ୍ୟାମେରାଟା ଉଠେଇକି ଧର ଖାଦ୍ୟର ଫଟୋ ଟେବୁଲ କ'ଣ ଏଇଟା ଗୋଟେ ଇଏ ପାଣି ଖାଇବାକୁ ଭଲ ଦେଇଛନ୍ତି
ପୁଲାଓ ଟାଇପ୍ର କିଛି ଅଛି, ଛୋଲେ ଅଛି, ଏଇଟା କ'ଣ ସୋୟାବିନ୍ କି ଛତୁ ମୁଁ ଜାଣିପାରୁନି, ଆମେ ସୋୟାବିନ୍ ସାଲାଡ଼ ଅଛି, ଏଇଟା ଗୋଟେ କ'ଣ ଗୋଟେ ଅଛି, ଏଇଟା କ'ଣ ବାଇଗଣ ବୋଲେ ନା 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 ଦେଖିବା ଖାଇଲା ବେଳେ ଦେଖିବା ମୁଁ ଭାବିଥିଲି ଭାତ ଡାଲମା ଘାଣ୍ଟ ସେଭଳିଆ କିଛି ମିଳିବ, ବଟ୍ ଠିକ୍ ଅଛି ଫିର୍ ବି ଏଇଟା ବହୁତ ଭଲ ଅଛି। ଭାତଟା ଗୋଟେ ମାନେ ଇଏ ହିସାବରେ କରାହେଇଛି ଭଲ ଲାଗୁଛି। ମଟର ଇଏ ଏଇଟା ଛତୁ ଛତୁ ଅଛି ଯେ ତା ସାଙ୍ଗରେ ଆଉ ଗୋଟେ କ'ଣ ଅଛି ମାନେ ସୋୟାବିନ୍ କି ଟାଇପ୍ର ଏଇଟା ପନିର ଭଲ ଲାଗୁଛି ମାନେ କ୍ୱାଲିଟି ଜିନିଷ। ହଁ ମୁଁ ଯେତେଥର ବି ଇଣ୍ଡିଆନ ଫେଷ୍ଟିଭାଲ୍ ହଉ କି ଏମିତି ପାର୍ଟି ହଉ, ଯେତେ ବି ଇଣ୍ଡିଆନ ଫେଷ୍ଟିଭାଲ୍ କି ପାର୍ଟି ହଉ, ଯେଉଁଠି ଯେତେ ବି ଖାଇଛି, ଖାଇବା ସବୁଠି ଭଲ, କେବେ ବି ଡିସାଟିସ୍ଫାଏଡ୍ ନୁହଁ। ମୁଁ ରେଷ୍ଟୁରାଣ୍ଟ ଗଲେ ବି ଏତେ ଭଲ ମିଳେନି। ଲାଇନ୍ ଆମେ ଫାର୍ଷ୍ଟ ଲାଇନ୍ରେ ଠିଆ ହେଇଥିଲୁ, ଯାଇକି ମୁଁ ଫାର୍ଷ୍ଟ ଇଏ ଥର୍ଡ଼ ନୂଆ ଟାଇପ୍ର ପୁରା ଆମ ଓଡ଼ିଆ ଘରୁଆ ଖାଦ୍ୟ କହିପାରିବେନି, କିନ୍ତୁ ତାର ଆଉ ପୁରା ମାନେ ଭଲ ଯେମିତି ବାହାଘର ହେବେ ସେଇ ଟାଇପ୍ର ଖାଦ୍ୟର ମଜା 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 ମଜା। ହଁ ଏଇଟା ଓଡ଼ିଆ ଖାଦ୍ୟ ନୁହଁ, ଇଣ୍ଡିଆନ ଆଉ ବିନା ପିଆଜ ରସୁଣ ଖାଇ ସମାପ୍ତ ହେଲା। ତ ରଥଯାତ୍ରା ସରିବାକୁ ଆସିଲାଣି, ଏବେ ଆମେ ଯିବୁ ଯାହାର ଘରକୁ ପ୍ରସ୍ଥାନ କରିବେ ଆଉ ବହୁତ ଭଲ ଥିଲା, ଖାଇବା ଭଲ ଥିଲା, ରଥଯାତ୍ରା ବହୁତ ଭଲ ଥିଲା। ରଟରଡ୍ୟାମ ଆମଷ୍ଟରଡ୍ୟାମ ରଟରଡ୍ୟାମ ଆସିକି ପୁରା ମାନେ ବହୁତ ଦିନ ପରେ ଆସିଛି ରଟରଡ୍ୟାମ। ମୁଁ ଏଇଠି ଆମର ରଟରଡ୍ୟାମରେ ଚାକିରି କରୁଥିଲି ଆଗରୁ, ଏଇଟା ସେଇଠି ରଥ ପୁରା ସିଟି ସେଣ୍ଟରରେ ଏଇଠି ଏଇ ଚାରିଆଡ଼େ ଏଇଠି ତ ବୁଲିଲା ରଥ ଆଉ ଏଇ ଗୋଟେ ଜାଗାରେ ବୁଲିଛି ରଥ ରାସ୍ତା। ହଁ ରାସ୍ତା ହଁ ସେଇଆ ବହୁତ ଭଲ ଏକ୍ସପିରିଏନ୍ସ ଆଜିର। ଆଉ ଆଉ ଯାହା ହେଲେ ବି ସବସ୍କ୍ରାଇବ୍ କରନ୍ତୁ ଆମ ଦୁଇ ଜଣଙ୍କ ଚ୍ୟାନେଲକୁ, ସମ୍ବିତ ସମ୍ବିତ PhD ଆଉ ପାଇଲେନି ତଳେ ଲେଖା ହେଇଥିବ। ଯଦି ଆପଣ ଭଲ ଲାଗିଲା ଅନୁଭୂତି ସବୁ ତ ସବଟାଇଟେଲ ରହିବ, ଯେଉଁମାନେ ଓଡ଼ିଆ ବୁଝିପାରୁନାହାନ୍ତି ଓଡ଼ିଆ ଭାଇମାନେ ଆଉ ସମସ୍ତେ ସମସ୍ତଙ୍କୁ ରିକ୍ୱେଷ୍ଟ ଆମର ଅନୁରୋଧ ଯେ ଯଦି ଭଲ ଲାଗିଲା ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଯେ ବିଲୋକ ବାହାରକୁ ଯାଇକି ବି ତାଙ୍କର ସଂସ୍କୃତି ଆଉ ସଭ୍ୟତାକୁ ଭୁଲି ନାହାନ୍ତି ଆଉ ମନେ ରଖିକି ଖୁସିରେ ଗୋଟେ ଗୋଟେ ନୂଆ ଅନୁଭୂତି ଆଉ। ହଁ ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ ବିଲକୁଲ କମେଣ୍ଟରେ କହିବେ, ଆମେ ଅଲଗା ଭିଡ଼ିଓ ବି ଓଡ଼ିଆରେ କହିବୁ। ହଁ ଓଡ଼ିଆରେ କହିବୁ। ହଁ ଥ୍ୟାଙ୍କ ୟୁ, ନେକ୍ସଟ ଟାଇମ୍ ଦେଖା ହେବା।